ସର୍ବପ୍ରଥମେ ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ହୃଦୟଭରା ନମସ୍କାର। ମୁଁ ମନୋରଞ୍ଜନ। ଆପଣ ମୋତେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ କଥା ହେବା ଆଜିକା ଦିନରେ ଯାହାକୁ ଆମେ ଭଗବାନ ବୋଲି ପରି ମାନୁଛୁ, ସେଇ ବିଷୟରେ କଥା ହେବା। ଆଜି ବଦଳି ଯାଇଛି ମାନବିକତା ଶବ୍ଦର ଅର୍ଥ। ମଣିଷ ଭୁଲି ଯାଇଛି ପରସ୍ପର ମଧ୍ୟରେ ଥିବା ତିକ୍ତତା। ନା ଅଛି ଏଠି ରାଗ, ନା ଅଛି ଏଠି ରୁଷ। ସବୁଆଡ଼େ ଏବେ ଗୋଟିଏ ହିଁ ଚିନ୍ତା, ଆମ ସମଗ୍ର ମାନବ ଜାତି ଉପରେ ଛିଡ଼ି ପଡ଼ିଥିବା ଭୟଙ୍କର ବିପତ୍ତି, ଯାହାକି କରୋନା ଭୂତାଣୁ ରହୁଛି, ଯାହାକି ସାରା ବିଶ୍ୱରେ ଏବେ ଚିନ୍ତା ବଢ଼େଇ ଦେଇଛି। ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଏବେ କହିବି, ସାରା ବିଶ୍ୱରେ ଏବେ କେତେ ମୃତ୍ୟୁବରଣ କଲେଣି, କେତେ କେସେସ୍ ରହିଛି, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ ଏବେ କହିବି। ଯଦି ସାରା ବିଶ୍ୱରେ ଦେଖିବା, ତାହେଲେ ଏବେ 36,46,831, ସରି, 71 କେସେସ୍ ରହୁଛି। ସେଥିମଧ୍ୟରୁ 2,52,442 ରହୁଛି ମୃତ୍ୟୁ ସଂଖ୍ୟା। ଆଉ ଯଦି ମୁଁ କହିବି ଆମ ଓଡ଼ିଶା କଥା ଆଉ ଇଣ୍ଡିଆ କଥା, ତାହେଲେ ଆମ ଭାରତରେ 46,541 ରହୁଛି। ସେ ମଧ୍ୟରୁ ମୃତ୍ୟୁବରଣ କଲେଣି 1572 ଜଣ। ମୁଁ ଆପଣଙ୍କୁ ଓଡ଼ିଶାର ଟିକେ ସଂକ୍ଷିପ୍ତ ବିଷୟରେ କହିବି। ଓଡ଼ିଶାର ଯଦି ଆମର କେସେସ୍ ସଂଖ୍ୟା କହିବା, ତାହେଲେ ଏବେକା ଡେଟ୍ରେ, ଆଜିକା ଡେଟ୍ରେ 170 ପହଞ୍ଚି ଗଲେଣି। ଆଉ ସେ ଭିତରେ ଯଦି ମୁଁ ତାର ଜିଲ୍ଲା ଗୁଡ଼ାକୁ ମୁଁ ଟିକେ ସଂକ୍ଷିପ୍ତରେ ଆପଣଙ୍କୁ କହିଦେବି, ଆପଣ ଜାଣିଥାନ୍ତୁ। ଯାଜପୁରରେ ରହୁଛି 52, ଖୋର୍ଦ୍ଧାରେ ରହୁଛି 47, ଆଉ ବାଲେଶ୍ୱରରେ 21 ରହୁଛି। ଭଦ୍ରକରେ ମଧ୍ୟ 21, ସୁନ୍ଦରଗଡ଼ରେ 11, ଗଞ୍ଜାମରେ 3 ରହୁଛି, ବଲାଙ୍ଗୀରରେ 2 ରହୁଛି, ଝାରସୁଗୁଡ଼ାରେ 2 ରହୁଛି, କଳାହାଣ୍ଡିରେ 2 ରହୁଛି, କେନ୍ଦ୍ରାପଡ଼ାରେ 2 ରହୁଛି, କେନ୍ଦୁଝର ମଧ୍ୟ 2 ରହୁଛି, କଟକରେ ରହୁଛି 1 ଆଉ ଦେବଗଡ଼ରେ ରହୁଛି 1। ଏମିତି ଭୟଙ୍କର ରୂପ ନେଇସାରିଛି କରୋନା, ଯାହାକି ସାରା ବିଶ୍ୱରେ ଏବେ ଚିନ୍ତା ବଢ଼େଇବାରେ ଲାଗିଛି। ଏହାର ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ବାହାରି ନାହିଁ। କେତେ ଦିନ ପର୍ଯ୍ୟନ୍ତ ଏମିତି ମାରାତ୍ମକ ଭୂତାଣୁ କାୟା ବିସ୍ତାର କରିଚାଲିବ, ସେଇଟା ରହୁଛି ସବୁଠାରୁ ବଡ଼ ଚିନ୍ତା। ତେଣୁ ଆମେ ସମସ୍ତେ ଏହି ଭୟଙ୍କର ବିପତ୍ତିରେ ଲଢ଼ିବାକୁ ପଡ଼ିବ। ଆମେ ସମସ୍ତେ ମିଳିମିଶି ଏହି ବିପଦରେ ଲଢ଼ିବାକୁ ପଡ଼ିବ। ଏହି ଲଢ଼େଇ ଜଣଙ୍କ ପାଇଁ ନୁହେଁ, ଏହି ଲଢ଼େଇ ସମଗ୍ର ବିଶ୍ୱ ପାଇଁ। ଏହି ଲଢ଼େଇ ମଣିଷର ଅବସ୍ଥିତି ପାଇଁ, ମଣିଷର ଜୀବନ ପାଇଁ। ତେଣୁ ଆମେ ସମସ୍ତେ ଏହି ଲଢ଼େଇ କରିବାକୁ ପଡ଼ିବ ଆଉ ଏହି ଲଢ଼େଇରେ ଆମକୁ ହିଁ ଜିତିବାକୁ ପଡ଼ିବ। ଆସନ୍ତୁ, ଆଜି ଆମେ ମିଳିମିଶି ସାଲ୍ୟୁଟ୍ ମାରିବା ଆଉ ସେମାନଙ୍କୁ ସମ୍ମାନ ଜଣାଇବା, ଆମକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ନିଜ ଜୀବନକୁ ବାଜିରେ ଲଗେଇ, ତାଙ୍କ ପରିବାରକୁ ଛାଡ଼ି ଆମକୁ ସୁରକ୍ଷା ଦେଉଛନ୍ତି, ଯେମିତିକି ଡକ୍ଟର, ପାରାମେଡ଼ିକାଲ ଷ୍ଟାଫ୍, ଆମ ନର୍ସ ରହୁଛନ୍ତି ଆଉ ସଫେଇ କର୍ମଚାରୀ। ତା ସହିତ ଆମକୁ ଯିଏ ସୁରକ୍ଷା ଦେଉଛନ୍ତି, ସିଏ ହେଉଛନ୍ତି ଆମ ଯବାନ ଭାଇମାନେ। ଆଉ ତା ସହିତ ଦୁଷ୍ଟମାନଙ୍କୁ ଯେଉଁ ସାବାଡ଼ କରୁଛନ୍ତି, ଆମର ପୋଲିସ ଭାଇମାନେ। ଆଉ ତା ସହିତ ଆମର ଡେଲି ଲାଇଫରେ ଯାହା ଯାହା ସବୁ ୟୁଜ୍ କରୁଛୁ ଆମେ, ସେସବୁ ଯିଏ ଆମ ଘରକୁ ପହଞ୍ଚେଇ ଦେଇ ପାରୁଛନ୍ତି, ଯେଉଁ ଡେଲିଭରି ଯେଉଁମାନେ କରୁଛନ୍ତି, ସେହି ଭାଇମାନଙ୍କୁ। ଆଉ ତା ସହିତ ଯେଉଁ ସରକାର ଏବେ ବହୁତ ସରକାର ଯେଉଁ ଏବେ ପଦକ୍ଷେପ ସବୁ ନେଉଛନ୍ତି ଏହାଠୁ ରକ୍ଷା ପାଇବା ପାଇଁ, ଆଉ ସେଥିରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ଯୁଦ୍ଧ କ୍ଷେତ୍ରରେ ଯେଉଁମାନେ ସାମିଲ ହେଇଛନ୍ତି, ସେହିମାନଙ୍କୁ ଆଜି ଆମେ ସେଲ୍ୟୁଟ୍ ମାରିବା, ତାଙ୍କୁ ଆମେ ସମ୍ମାନ ଜଣାଇବା। ଆଉ ତାଙ୍କ ପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଦୀର୍ଘାୟୁ, ତାଙ୍କର ସଫଳ ଯାତ୍ରା ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ତା ସହିତ ତାଙ୍କର ସୁଖ ଦୁଃଖରେ, ତାଙ୍କର ଦୁଃଖରେ ଆମେ ମଧ୍ୟ ଦୁଃଖୀ ହେବା। ଆଉ ତା ସହିତ ଆମେ 5 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରିବା। ଆଉ ତା ସହିତ ଆପଣଙ୍କୁ ମୁଁ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହିଁବି, ଯଦି ଆପଣଙ୍କ ସାମର୍ଥ୍ୟ ଅନୁସାରେ କିଛି ଯେଉଁମାନେ ବିପଦରେ ପଡ଼ିଥିବେ, ସେମାନଙ୍କୁ ଯଦି ଆପଣ ସାହାଯ୍ୟ କରିପାରିବେ, ତାହେଲେ ବହୁତ ହି ଭଲ କଥା। ଆଉ ଯଦି ଆପଣ ନ ପାରିବେ, ତାହେଲେ ବି ତାଙ୍କ ଦୁଃଖରେ ଆମେ ନିହାତି ଭାବରେ ଦୁଃଖୀ ହେବା। ଆଉ ନିହାତି ଭାବରେ କିଛି ଦିନ ପରେ ନୂଆ ସୂର୍ଯ୍ୟ ଆମେ ଦେଖିବାକୁ ପାଇପାରିବା। ପୁଣି ସେହି ହସ ଖୁସିର ଦିନ ଫେରି ଆସିବ। ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯଦି ବି ଆପଣ ଘରୁ ବାହାରକୁ ଯାଉଛନ୍ତି, ତାହେଲେ ନିହାତି ଭାବରେ ସତର୍କ ହେଇ ବାହାରକୁ ଯାଆନ୍ତୁ। ଆଉ ଗୋଟିଏ ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ବାହାରେ ରହିଛନ୍ତି, ସେହିମାନଙ୍କ ବିଷୟରେ ମୁଁ ଟିକେ କହିବି। ଏବେ ଯଦି ଯାଇ ଆପଣ ଯେମିତି ଓଡ଼ିଶାରେ ଯେଉଁ କାରନାମା କରୁଛନ୍ତି, ଯେଉଁ ନାଟକ କରୁଛନ୍ତି, ମୁଁ ମାନୁଛି ଆପଣ 100%ରୁ ନିହାତି ଭାବରେ 80% ଲୋକ ବହୁତ ଭଲ ଅଛନ୍ତି। ଆଉ ଯେଉଁ 20% ରହିଗଲେ, ସେଇମାନଙ୍କ ପାଇଁ ଆମେ ବଦନାମ ହେଉଛୁ, ଆମେ ମଧ୍ୟ ବାହାରେ ରହୁଛୁ। ଆପଣ ଯେଉଁ ସେଇ 20% ରହୁଛନ୍ତି, ଆପଣମାନଙ୍କୁ ଭାବି ରଖିବା ଦରକାର ଯେ ଇଏ ହେଉଛି ଆପଣ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା ବାହାରେ ରହୁଛନ୍ତି, ଆପଣ ଓଡ଼ିଶାକୁ ଆସିଛନ୍ତି। ଆପଣଙ୍କୁ ଦୟା ଦେଖେଇକି ଆମ ସରକାର ଆପଣଙ୍କୁ ନେଇକି ଆସିଲେ, ଆଉ ଆପଣ ଯାଇ ସେମିତି ନାଟକ କରିବେ, ସେଇଟା କ'ଣ ଠିକ୍ ରହୁଛି କି? ତେଣୁ ଆପଣ ଭାବିବା ଦରକାର, ଆପଣଙ୍କ ପାଇଁ ଆପଣଙ୍କ ଫ୍ୟାମିଲି, ଆପଣଙ୍କ ଗାଁ, ଆପଣଙ୍କ ଓଡ଼ିଶା ଏବେ ବିପଦରେ ପଡ଼ୁଛି। ତେଣୁ ସାବଧାନ ହେଇଯାଆନ୍ତୁ, ନହେଲେ ବହୁତ ଗୁରୁତ୍ୱ ମାନେ ଆଗକୁ ବହୁତ ବଡ଼ ବିପତ୍ତି ମାଡ଼ି ଆସୁଛି। ତେଣୁ ଆମକୁ ସୁରକ୍ଷା ରହିବା। ଆପଣ ଘରେ ରୁହନ୍ତୁ, ଯେଉଁଠି ଅଛନ୍ତି ସେଇଠି ହିଁ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆପଣ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମୋର ଫେସବୁକ୍ ପେଜ୍କୁ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଆଜ୍ଞା, ଆଉ ଗୋଟିଏ କଥା, ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଆମ ଓଡ଼ିଆ ଭାଇ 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 ଭଉଣୀମାନଙ୍କୁ ସେୟାର କରିକିରି ଜଣାଇବେ। ଧନ୍ୟବାଦ।